ନିଷ୍ପତ୍ତି ସଚିବାଳୟରେ ମୁଖ୍ୟ ଶାସନ ସଚିବ ନେଇଛନ୍ତି। ମୁଁ ସେ ପ୍ରୋଗ୍ରାମ ସେ ଯୋଜନା ସମ୍ପର୍କରେ କିଛି ଅବହିତ ନାହିଁ। ଯଦି ମୁଁ ଗୋଟେ ପୂର୍ବତନ ବିଧାୟକ ହିସାବରେ ମୁଁ ଜାଣିପାରିଲି, ସେ ସାଂସଦ ଥାଇକି ଯଦି କହୁଛନ୍ତି ମୁଁ ଜାଣିପାରିନି, ତେଣୁ ମୁଁ ସେ କଥାରେ କୌଣସି ଟିପ୍ପଣୀ ଦେଇପାରିବିନି କି ଉତ୍ତର ରଖିପାରିବିନି। ମୁଁ କେବଳ ଏତିକି ଜାଣିବା ପାଇଁ ଚାହୁଁଥିଲି ଯେ କାହା ସହିତ ଆଲୋଚନା କରାଯାଇଛି। ଯଦି ଦେବାଶିଷ ବାବୁଙ୍କ ସହିତ ଆଲୋଚନା ହେଇଛି ତାହେଲେ ଭଲ, ଦେବାଶିଷ ବାବୁ ମୋତେ କହିବା ଦରକାର ଥିଲା। ବସ୍ ଟର୍ମିନାଲକୁ ନେଇ ବିଜେଡ଼ିରେ କେ ମୁହାଁମୁହିଁ ହେଲେ ସାଂସଦ ଓ ପୂର୍ବତନ ବିଧାୟକ। ଗୁଗୁଲ ମ୍ୟାପ୍ ଓ ବାସ୍ତବତାକୁ ନେଇ ତୁ ତୁ ମେ ମେ, ସାଂସଦ ଜାଣିଲେନି ହେଲେ ପୂର୍ବତନ ବିଧାୟକ କେମିତି ଜାଣିଲେ? ଗୋପାଳପୁର ଖାନଗର ସ୍ଥାନାନ୍ତର ପଛର ରହସ୍ୟ କ'ଣ? ଖାନଗରରେ ମୁଖ୍ୟମନ୍ତ୍ରୀ ନେତାଜୀ ବସ୍ ଟର୍ମିନାଲର ଶୁଭ ଦେବା ପରେ ବିଜେଡି ପାଇଁ ବଢ଼ିଲା ଅଡ଼ୁଆ। ମୁହାଁମୁହିଁ ହୋଇଛନ୍ତି କଟକର ଦୁଇ ଟାଣୁଆ ନେତା ଭର୍ତ୍ତୁହରି ମହତାବ ଓ ଦେବାଶିଷ ସାମନ୍ତରାୟ। ଜଣେ 6 ଥରର ସାଂସଦ ଓ ଅନ୍ୟ ଜଣେ ପୂର୍ବତନ ବିଧାୟକ ତଥା କଟକ ଜିଲ୍ଲା ବିଜେଡି ସଭାପତି ଭର୍ତ୍ତୁହରିଙ୍କୁ କାଉଣ୍ଟର କରି ଗୁଗୁଲ ମ୍ୟାପ୍ ସପକ୍ଷରେ ବାହାରିଛନ୍ତି ଦେବାଶିଷ, ଯାହାର ଜବାବ ରଖିଛନ୍ତି ଭର୍ତ୍ତୁହରି। ସେପଟେ ସ୍ଥାନୀୟ କଂଗ୍ରେସ ବିଧାୟକ ମଧ୍ୟ ସାଂସଦଙ୍କ ସପକ୍ଷରେ ବାହାରି ସରକାରଙ୍କୁ ଟାର୍ଗେଟ କରିଛନ୍ତି। ଭାରତବର୍ଷର ଜଣେ ସର୍ବଶ୍ରେଷ୍ଠ ସାଂସଦ ହିସାବରେ ଆମେ ମାନୁ, ଏବଂ ଏଇଟା ତାଙ୍କର ନିଜର ସାଂସଦୀୟ କ୍ଷେତ୍ର, ଏବଂ ଏହି କ୍ଷେତ୍ରରେ କ'ଣ ହେଉଛି କଲେକ୍ଟର ମଧ୍ୟ ତାଙ୍କୁ ଡାକିଛନ୍ତି ବୋଲି କଲେକ୍ଟର କହୁଛନ୍ତି, ତେଣୁ ସିଏ ଯଦି କହିବେ ମୁଁ ଅବଗତ ନାହିଁ, ତେଣୁ ଆପରେ ଆଉ କ'ଣ ଉତ୍ତର ରଖିପାରିବୁ? ମୁଁ ଯେତିକି ଖବର ନେଇକି ଜାଣିଲି ତାହା ହେଉଛି ଯେ ଏଇଟା ନିକଟ ହେବ ମେଡ଼ିକାଲ କଲେଜକୁ, ଏବଂ ଯେଉଁ ଜାଗା ସେଠି ନିଆଯାଉଛି ସେଥିରେ ବିଶେଷ ଘରଦ୍ୱାର ଭାଙ୍ଗିବ ନାହିଁ। ସରକାରଙ୍କ ତରଫରୁ ମୋ ସହିତ କେହି ଯୋଗାଯୋଗ କରିନାହାନ୍ତି, କିନ୍ତୁ ମୁଁ ନିଜ ଆଡ଼ୁ ଯେତିକି ଖବର ପାଇଲି ଏଥିରେ ବ୍ୟକ୍ତିଗତ ଭାବରେ ସରକାରଙ୍କୁ ସମାଲୋଚନା କରିବା ମୋର ଅଭିପ୍ରାୟ ନୁହେଁ। କହିବି ଯେଉଁ ସାଂସଦ ଯେଉଁ କଥା ଉଠାଇଛନ୍ତି ବର୍ତ୍ତମାନ, ସେ ବିଲକୁଲ ଠିକ୍ ଉଠାଇଛନ୍ତି। କଟକ ସହର ଲୋକପ୍ରତିନିଧି ହିସାବରେ ଆମମାନଙ୍କ ସହିତ କୌଣସି ପ୍ରକାର ଆଲୋଚନା ମଧ୍ୟ ହୋଇନାହିଁ, ତେଣୁ ସେ ମଧ୍ୟ ଅନ୍ଧକାରରେ ଥିବେ। ଏବଂ ଗୋପାଳପୁରରେ ଏତେ ସୁନ୍ଦର ଜାଗା ଥାଇକି କାହିଁକି ସରକାର ଏ ପଦକ୍ଷେପ ନେଲେ? ଆଉ କଟକ ସହରରେ ବାରମ୍ବାର ଏ ଶିଳାନ୍ୟାସ ଉତ୍ସବ ଗୋଟେ ଉତ୍ସବରେ ପରିଣତ ହୋଇଯାଇଛି, କିନ୍ତୁ କାର୍ଯ୍ୟକ୍ରମ ହୋଇପାରୁନାହିଁ। ଇଏ ପ୍ରଥମ ଥର ପାଇଁ ନୁହେଁ, କଟକରେ ବସ୍ ଟର୍ମିନାଲ ପାଇଁ 4-4 ଥର ଶୁଭ ଦିଆ ହୋଇଛି। 2013ରେ ଗୋପାଳପୁରରେ ବସ୍ ଟର୍ମିନାଲର ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 7 ବର୍ଷ ପରେ ହଠାତ୍ ଗୋପାଳପୁର ପ୍ରକଳ୍ପ ବନ୍ଦ ହୋଇଗଲା, ପାଚେରୀ ପାଇଁ ଖର୍ଚ୍ଚ ହୋଇଥିବା 4 କୋଟି ବି ଗଲା। ଏବେ ବଡ଼ ପ୍ରଶ୍ନ, କାହା ସ୍ୱାର୍ଥରେ ଗୋପାଳପୁରରୁ ଖାନଗରକୁ ସ୍ଥାନାନ୍ତର ହେଲା ବସ୍ ଟର୍ମିନାଲ? ଦିଲ୍ଲୀରୁ ଦୌଲତାବାଦ ପଛର ରହସ୍ୟ କ'ଣ? ପ୍ରକଳ୍ପ ଅଞ୍ଚଳରେ ଲାଇବ୍ରେରୀ, ସ୍କୁଲ, ମନ୍ଦିର, ଶ୍ମଶାନ ରହିଛି। ଗୁଗୁଲ ମ୍ୟାପ୍ରୁ ଯୋଜନା ହେଲା, ହେଲେ ବାସ୍ତବତା କିନ୍ତୁ ସମ୍ପୂର୍ଣ୍ଣ ଭିନ୍ନ। ଯଦି ଆମେ ଏକ ବସ୍ ଟର୍ମିନାଲ କରୁଛୁ ସେ ଆସିବା ପାଇଁ, ତା ପାଇଁ ଆମ ପାଇଁ ରାସ୍ତା ଅଛି କି? ଏପଟେ ବାମ ପଟରେ ଆମ ପାଖରେ ରେଲ ଲାଇନ ଅଛି, ଯଦି ଟ୍ରେନ ଲାଇନ ରହୁଛି, ଯଦି ବସ୍ ଅଛି, ଯେ ବସ୍ର ହାଇଟ୍ ମିନିମମ୍ 15 ଫୁଟ୍ରୁ 16 ଫୁଟ୍ ବା 20 ଫୁଟ୍ ରହିବ, ତେବେ ରେଲ ଲାଇନ ତଳ ବାଟ ଦେଇ ଆସିପାରିବ ନାହିଁ ପ୍ରଥମ, ଏବଂ ଦ୍ୱିତୀୟଟି ଯଦି ଆସିବ ତା ଟର୍ଣ୍ଣିଂ ହୋଇପାରିବ ନାହିଁ, କାରଣ କାଳୀ ମନ୍ଦିର ଛକ ପାଖରେ ସେତିକି ସ୍ପେସ୍ ନାହିଁ। ତେଣୁ ଏ ଟ୍ରାଫିକ୍ ସମସ୍ୟା ତା ଗୋଟେ ସମସ୍ୟା ସୃଷ୍ଟି କରିବ। ବାଦାମବାଡ଼ି ବସ୍ ଷ୍ଟାଣ୍ଡରେ କହିଲେ ଆଗ CDA ହେବ, ତାପରେ ବାଲିକୁଦା ଜାଗା ନେଲେ, ବାଲିକୁଦା ଜାଗା କ'ଣ ହେଲା ଆମେ ବି ଜାଣିପାରୁନୁ, ସେଇଟା ପ୍ରତ୍ୟେକ ଟ୍ୟାକ୍ସ ପେୟର ଜାଣିବା ଦରକାର, ଯେଉଁମାନେ ଓଡ଼ିଶା ଜନସାଧାରଣ ଜାଣିବା ଦରକାର। ବାଦାମବାଡ଼ିରେ ଏଇଟା ଗୋଟେ ଇଣ୍ଟରଷ୍ଟେଟ୍ ବସ୍ ଟର୍ମିନାଲ, ସେଥିପାଇଁ ଏଠି ପ୍ରତ୍ୟେକ ଲୋକ ଜାଣିବା ଦରକାର, ଓଡ଼ିଶାବାସୀ ଜାଣିବା ଦରକାର, ଖାଲି କଟକବାସୀ ନୁହଁ, ଯେ ବାଦାମବାଡ଼ି ଯେଉଁ ସିଫ୍ଟ ହେବ ଜାଗା ହେଉନି, ଯେ କେଉଁ ଜାଗାରେ ପ୍ରପର୍ ହେବ, ଯେ ସରକାରଙ୍କର କୌଣସି ନିର୍ଦ୍ଦିଷ୍ଟ ଯୋଜନା ନାହିଁ, କେବଳ ଭୋଟ ପାଇବା ପାଇଁ, ଯେହେତୁ ନିର୍ବାଚନ ମ୍ୟୁନିସିପାଲିଟି ଆଗକୁ ଆସୁଛି, ସିଏ ସେଥିପାଇଁ ଇଏ ପ୍ରକାର କହୁଛନ୍ତି, ଯାହାକି ମୁଁ ଭାବୁଛି ବହୁତ ସାଂସଦ ହଜମ କରିପାରିଲେନି, ସେ ତାଙ୍କ ରିଆକ୍ସନ ଦେଇଛନ୍ତି। ବସ୍ ଟର୍ମିନାଲକୁ ନେଇ ଏବେ ବିଜେଡ଼ିରେ ଫାଟ, ବିରୋଧୀ ବି ଘେରିଲେଣି ସରକାରଙ୍କୁ, ଏହା ଭିତରେ କିନ୍ତୁ ବାରମ୍ବାର ପ୍ରତାରିତ ହୋଇଛନ୍ତି କଟକବାସୀ। କଟକରୁ କ୍ୟାମେରା ପର୍ସନ ସୁବ୍ରତ ଓ ଗୌତମଙ୍କ ସହ ବିଶ୍ୱଜିତ ଦାସ ଓ ଇମ୍ରାନ ଖାଁ, ଅର୍ଗସ ନ୍ୟୁଜ।